କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟରତ ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ତାତ୍ସଲ୍ୟ ଏବଂ ଦୁର୍ବ୍ୟବହାର କରିବା ଘଟଣାରେ ଆଜି ଯାଜପୁର ୱେବ୍ ମିଡିଆ ସଂଘ ପକ୍ଷରୁ ସାଂସଦ ଅନୁଭବକୁ ଗିରଫ ଦାବି କରିବା ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିଛନ୍ତି। ଏନେଇ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଧର୍ମଶାଳା ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ୱେବ୍ ମିଡିଆ ସଂଘର ସଭାପତି ପ୍ରଦୀପ ମହାରଣା ନେତୃତ୍ୱରେ ସୁରେନ୍ଦ୍ର ସାମଲ, ଶେଖ୍ ଦିଲଦାର ଚାନ୍ଦ, ସୌମ୍ୟରଞ୍ଜନ ପଣ୍ଡା, ଦୀପକ ଗୋଛାୟତ, ଶେଖ୍ ଆଲାଉଦ୍ଦିନ, ଦୀପକ ମଲ୍ଲିକ, ଗୟାଧର ନାୟକ, ସୁବାସ ରାଉତ, ତ୍ରିଲୋଚନ ପାଣି, ଅୟସ୍କାନ୍ତ ରାଉତ, ଚିନ୍ମୟ ପୃଷ୍ଟି, ପ୍ରଦୀପ ପରିଡ଼ା, ନାରାୟଣ ରଥଙ୍କ ସମେତ ସମସ୍ତ ସଭ୍ୟମାନେ ଅନୁଭବଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ତୁରନ୍ତ ଅନୁଭବ ମହାନ୍ତିଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲେ ଏବଂ ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।